ନାବାଳିକା ଦୁଷ୍କର୍ମକାରୀ ଅଜୟ କୁମାର ନାୟକକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 2000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି ସ୍ପେଶାଲ ପୋସ୍କୋ ଜଜ୍। ଏହାସହ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସ୍ପେଶାଲ ପୋସ୍କୋ କୋର୍ଟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି 6 ପୋସ୍କୋ ଆକ୍ଟ ଅନୁସାରେ ଏହି ଦଣ୍ଡ ବିଧାନ କରିଛନ୍ତି। ସରକାରୀ ଓକିଲଙ୍କର ସୂଚନା ଅନୁଯାୟୀ 8 ମୁଁ ସଞ୍ଜୟ କୁମାର ପାଇକରାୟ, ସ୍ପେଶାଲ ପିପି ପୋକ୍ସୋ କୋର୍ଟ, କେଉଁଝର। ଦଣ୍ଡ ଦେଇଛନ୍ତି, କଣ ସେ ଘଟଣା କଣ ଥିଲା, କେତେ ବର୍ଷ କଣ ଦଣ୍ଡ? 2022 ମସିହା ଜୁଲାଇ ମାସରେ ଏ ଅକରେନ୍ସଟା ହେଇଥିଲା। 8/7 ଜୁଲାଇ, 8/7/2022, ଘଟଗାଁ ଥାନା ଅଣ୍ଡରରେ ତରା ବୋଲି ଗୋଟେ ଗ୍ରାମ ଅଛି, ସେଇ ତରା ଗ୍ରାମରେ ହେଇଥିଲା। ଭିକ୍ଟିମ୍ ଯିଏ, ସେ 11 ବର୍ଷର ଭିକ୍ଟିମ୍। ସେ ତା ପ୍ୟାରେଣ୍ଟଙ୍କ ସହିତ ଯାଇଥିଲା ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ। ସେଇ ବାହାଘର ଭୋଜିରୁ 8ଟା 8:30 ଭିତରେ ଆକ୍ୟୁଜ୍ ଅଜୟ ନାୟକ ତାକୁ ସେଠୁ ନେଇଗଲା, ଉଠିକି ନେଇଗଲା, ଗୋଟେ ଗାଁ ପାଖ ଗୋଟେ ପଣ୍ଡକୁ ନେଇଗଲା। ସେ ପଣ୍ଡ ପାଖରେ ତାକୁ ରେପ୍ କରିକି ତାକୁ ଛାଡ଼ିଦେଲା। ଆଉ ସେତେବେଳେ ସିଭିୟର ବ୍ଲିଡ଼ିଂ ହେଉଥିଲା ତାର ପ୍ରାଇଭେଟ୍ ପାର୍ଟରୁ ଡ୍ୟୁ ଟୁ ସଚ୍ ଆକ୍ଟ। ସେଥିପାଇଁ ଏଫଆଇଆର ହେଲା ଘଟଗାଁ ଥାନାରେ ଆଉ କେସ୍ ରେଜିଷ୍ଟର ହେଲା। ଆଉ ଆସାମୀ 363, 366, 376 ଏ ବି ଆଇପିସି ରେଡ୍ ୱିଥ୍ 6 ପୋକ୍ସୋରେ ଟ୍ରାଏଲ୍ ଫେସ୍ କରୁଥିଲା। ଆଉ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ମାନ୍ୟବର ଅଦାଲତ ଜଜ୍ ମୋନାଲିସା ମହାନ୍ତି ଦୋଷୀକୁ ଦଣ୍ଡ ବିଧାନ କରିଛନ୍ତି।